ପ୍ରଭୁଙ୍କ ଠାରୁ ଯେଉଁ ଶାସନକୁ ଆମେ ପ୍ରାପ୍ତ ହେଉଛୁ, ତାହା ପ୍ରତ୍ୟେକ ବ୍ୟକ୍ତି ଏଇ ଶାସନର ଅଂଶୀ ନାହାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କୁ ପ୍ରେମ, ପ୍ରଭୁ ଯାହାକୁ ପ୍ରେମ କରନ୍ତି, ସେ ତାକୁ ଶାସନ କରିବେ। ପ୍ରଭୁ ଯାହାକୁ ପ୍ରେମ କରିବେ, ସେ ତାକୁ ଶାସନ କରିବେ। କିନ୍ତୁ ଆମେ ପରସ୍ପର ଦୁହେଁ ଦୁହିଁଙ୍କୁ ପ୍ରେମ ବି କରିବାକୁ ପଡ଼ିବ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ଆଉ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ତାହେଲେ ହିଁ ଯାଇକରି ଆମେ ନିଜ ଜୀବନରେ କୌଣସି ବି ଭୁଲ କରିବା କି କୌଣସି ବି ଜିନିଷ ପ୍ରଭୁଙ୍କର ଇଚ୍ଛା ବାହାରେ କାମ କରିବା, ସେତେବେଳେ ଯାଇକରି ପ୍ରଭୁ ଆମମାନଙ୍କୁ ପ୍ରହାର କରିଥାନ୍ତି। ଆମେ ପ୍ରାୟ ସମୟ ନିଜ ଜୀବନରେ ଏଇ ଜିନିଷ ଭାବୁଛୁ ଯେ ଆମମାନଙ୍କର ଜୀବନରେ ପ୍ରଭୁ କାହିଁକି ଆମକୁ ପ୍ରହାର କରୁଛନ୍ତି? ଆମର ଜୀବନରେ ଆମେ ଯାହା ବି କରୁଛୁ, ଯେ ତା ପ୍ରଭୁ ଇଚ୍ଛା କରୁନାହାନ୍ତି, ତାହା ବାରମ୍ବାର ଯଦି ଆମେ କରୁଛୁ, ସେ ଗୋଟେ ଦୁଇଥର ଆମକୁ ଚାନ୍ସ ବି ଦେବେ। ସେ ଗୋଟେ ଦୁଇଥର ଆମ ଜୀବନରେ ସେ କହିବେ, "it's okay." କ୍ଷମା ମାଗିଲା ପରେ ସେ କ୍ଷମା ଦେଇଦେବେ। କିନ୍ତୁ ଯଦି ସେ ଦେଖୁଛନ୍ତି ବ୍ୟକ୍ତି ରିପିଟେଡଲି ଗୋଟେ କାମକୁ କରୁଛି ଯାହା ମୋର ଇଚ୍ଛା ନାହିଁ, ସେ ତାପରେ ଯାଇକରି ଗୋଟେ ବ୍ୟକ୍ତିକୁ ପ୍ରହାର କରିବେ। କିନ୍ତୁ ସେ ପ୍ରଥମେ ଗୋଟିଏ ଥର କରୁ କରୁ ପ୍ରହାରିତ ହବ ହିଁ ନାହିଁ। ପ୍ରଭୁ ଗୋଟେ ବ୍ୟକ୍ତିକୁ ଯେତେ ପ୍ରେମ କରିବେ, ତାର ଛୋଟ ଛୋଟ ଜିନିଷରେ ସେ ସେତେ ତାକୁ ମିନ୍ସ ପ୍ରହାର କରିବେ, ଯାହା ଫଳରେ ସେ ପ୍ରହାରିତ ହେବା ଦ୍ୱାରା ପ୍ରଭୁଙ୍କର ଇଚ୍ଛାକୁ ପ୍ରତ୍ୟେକ ଦିନ ସେ ପ୍ରାଧାନ୍ୟ ଦେଇକରି ପ୍ରଭୁଙ୍କ ସମ୍ମୁଖରେ ସେ ଏକ ଉତ୍ତମ ଜୀବନ କାଟିବା ପାଇଁ ସେ ଏକାନ୍ତ ଚେଷ୍ଟା ଯେମିତି କରିପାରିବ, ଏଥିପାଇଁ ପ୍ରଭୁ ତାହା କରନ୍ତି। ତ ଯେତେବେଳେ ବ୍ୟକ୍ତି ଜୀବନରେ ପ୍ରଭୁ ଶାସନ କରିବା ପାଇଁ ଆରମ୍ଭ କରନ୍ତି, ଶାସନର ଅର୍ଥ କଣ? ଯୋଉଠି ଅନୁଯୋଗ ବି ରହିବ, ଯୋଉଠି ପ୍ରହାର ବି ରହିପାରିବ। ପ୍ରଭୁ ଅନୁଯୋଗ ବି କରିବେ ଶାସନରେ ଆଉ ପ୍ରଭୁ ଗୋଟେ ବ୍ୟକ୍ତିକୁ ପ୍ରହାର ବି କରିପାରିବେ। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ଯାହାକୁ ପ୍ରେମ କରେ, ତାକୁ ଅନୁଯୋଗ ବି କରିବେ ଆଉ ପ୍ରହାର ବି କରିବେ। ତ ପ୍ରଭୁ ଯେତେ ଆମକୁ କୌଣସି ବି କ୍ଷେତ୍ରରେ ପ୍ରହାର କରୁଛନ୍ତି, ସେ ଏରିଆକୁ ଆମେ ଯେମିତି କରେକ୍ସନ ହେବା, ଫାର୍ଷ୍ଟ ଜିନିଷ ଏହା ଆମେ ଦେଖିବା। ଯଦି ଆମେ କିଛି ବି ଭୁଲ ପ୍ରଭୁଙ୍କ ଫ୍ରଣ୍ଟରେ ଆମେ କରିଦେଲୁ, ସେ ଆମକୁ କଣ କରନ୍ତି? ଅନୁଯୋଗ କରନ୍ତି। କେତେବେଳେ ବାକ୍ୟ ଦ୍ୱାରା ଅନୁଯୋଗ କରନ୍ତି, କେତେବେଳେ ସେ ଆମକୁ ଆବାଜ ଦେଇକି ଅନୁଯୋଗ କରନ୍ତି, "କାହିଁକି ତୁ ଏ ବିଷୟ କହିଲୁ?" ଏ ବିଷୟକୁ ଆବାଜ ଦେଇକି କରନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିର ସ୍ପିରିଚୁଆଲ ଲେଭେଲ ଅଲଗା ଅଲଗା ରହୁଛି।